ଗୌରବମାଳ ଯୋଜନା ମାତ୍ର ଗରିବଙ୍କ ପାଖରେ କିଛି ବି ପହଞ୍ଚୁନି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ବାଟ ହୁଡ଼ିଛି ବିକାଶ। ସରକାରୀ ଯୋଜନାରୁ ବାଦ ପଡ଼ିଛନ୍ତି ପ୍ରକୃତ ହିତାଧିକାରୀ। ଜିଲ୍ଲାର ବେତନଟି ବ୍ଲକ ଅନ୍ତର୍ଗତ ଆମ୍ବଗଡ଼ିଆ ପଞ୍ଚାୟତର ଭଗବାନପୁର ଗାଁରେ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଏ ହେଉଛନ୍ତି ଲକ୍ଷ୍ମଣ ସେଠୀ। ଦାରିଦ୍ରତାର କଷାଘାତରେ ପେଶି ହୋଇପଡ଼ିଛନ୍ତି। ଲକ୍ଷ୍ମଣଙ୍କର ଦୁଇଟି ପୁଅ। ବଡ଼ ପୁଅ ଦାଦନ ଖଟିବାକୁ ଯାଇଥିବା ବେଳେ ସାନ ପୁଅ ଏବେ ଦିନ ମଜୁରିଆ। ଅର୍ଥାଭାବରୁ ପାଠପଢ଼ା ମଝିରେ ଛାଡ଼ିବାକୁ ପଡ଼ିଲା। ପେଟ ପାଇଁ ଏବେ ବାପ ପୁଅ କାମ କରୁଛନ୍ତି। ଆମେ 8 ବର୍ଷ 10 ବର୍ଷ ଏଇଠି ରହିଲେଣି। ପଲିଥିନ୍ ତ ଆମେ ରହୁଛେ। ଆମର ଦୁଃଖ ବହୁତ। ଆଉ ବାବା ଏକା ଦାଦନ ଖୋଜନ୍ତି। ମୁଁ 10 କ୍ଲାସ୍ ପାସ୍ ହେଇଛି। ଆମର କଲେଜରେ ପଢ଼ୁଥିଲି, ପ୍ରାଇଭେଟ୍ ପଢ଼ୁଥିଲି। ବାପା ପଇସା ଦେଇ ନପାରିବାରୁ ପଇସା ଦେବା ନାଇଁକି ଗଲେ ଦାଦନ ଖଟିବା ପାଇଁ। ଦାଦନ ଖଟିତେ ତ ଗଲେ ପଇସା ଦେଇପାରିଲେନି କଲେଜରେ। କଲେଜରେ ମୋତେ ଆଣି ଛାଡ଼ି ଦେଇଗଲେ। ବର୍ତ୍ତମାନ ତ ମୁଁ ପଢ଼ିପାରୁ ନାହିଁ। ଘର ଅଛି, ବାପାଙ୍କ ସହିତ କାମ କରୁଛି ଆଉ। ଆଉ ଘର ପାଇଁ ତ ବହୁତ ଦୌଡ଼ାଦୌଡ଼ି, ଆକୁ ତାକୁ କହି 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 ଆଉ କେହି ଶୁଣୁନାହାନ୍ତି। ଆମେ ତ ସେ ଅଫିସରମାନଙ୍କୁ ଆମେ ଚିହ୍ନୁନୁ ନା। ଆମେ ଯାହା ଏଇ ନେତା ଯାହା ଚିହ୍ନା କରୁଛୁ ଏମାନଙ୍କୁ କହିକି ଯିବା କଥା। ଆମେ ତ ଡାଇରେକ୍ଟ ଯାଇପାରିବୁନି, ଆମକୁ ଏଲୋ ବି କରିବେନି। ଏମିତି ତ ଯାଇକି ବେତନଟି ବ୍ଲକ୍ର 2 ଥର 3 ଥର ଘୁରିକି ଆସିଛି, କାହାରି ଦେଖା ପାଇନାହିଁ। ଆଜି ଏହି ସାର୍ ନାହାନ୍ତି, କିଆଡ଼େ ଯାଇଛନ୍ତି, ବସ ଅପେକ୍ଷା କର, ଏରୁ କରି କରି ବହୁତ ଠକି ହେଇଛି। ସରକାର ଖାଲି ନାମକୁ ମାତ୍ର କହୁଛନ୍ତି, କାର୍ଯ୍ୟରେ ନୁହେଁ। ଯେଉଁମାନେ ନ ପାଇବା ଲୋକ ପାଉଛନ୍ତି, ପାଇବା ଲୋକ ପାଉନାହାନ୍ତି। ଯେଉଁମାନେ ପାଇବାର ହକ୍ ସେମାନେ ପାଉନାହାନ୍ତି, କିନ୍ତୁ ନ ପାଇବା ଲୋକ ହିଁ ପାଇଯାଉଛନ୍ତି। କ'ଣ କରିବା? କେବଳ ଲକ୍ଷ୍ମଣ ନୁହନ୍ତି, ଗାଁରେ ଏକାଧିକ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ସରକାରୀ ଯୋଜନାରୁ ବାଦ ପଡ଼ିଛନ୍ତି। କିଏ ପଲିଥିନ୍ ତଳେ ଦିନ କାଟୁଛି, ତ ଆଉ କିଏ ଖାଇବାକୁ ଦୁଇ ମୁଠା ପାଉନାହିଁ। ଅତି ଦୟନୀୟ ଅବସ୍ଥାରେ ଏମାନଙ୍କ ଦିନ କଟୁଛି, କିନ୍ତୁ ଗୁହାରି କେହି ଶୁଣୁନାହାନ୍ତି। ଏପରିକି ଗାଁରେ ଅନ୍ୟମାନଙ୍କୁ ଘର ବଣ୍ଟା ଯାଇଥିବା ବେଳେ ପ୍ରକୃତ ହିତାଧିକାରୀ ଯୋଜନାରୁ ବାଦ ପଡ଼ିଛନ୍ତି। 30 ବର୍ଷ ଆଡ଼ୁ ହେଇଗଲାଣି, ଘର ମିଳୁନି। ଘର ତ ଏ ସରପଞ୍ଚକୁ କହିଥିଲେ, ସରପଞ୍ଚ 2 ଥର 3 ଥର କହିଲେନି, ସିଏ ତ କିଛି ଶୁଣୁନି। ଆଉ ଘର ତ ସମସ୍ତଙ୍କୁ ପକ୍କା ଘର ମିଳୁଛି, ସମସ୍ତଙ୍କୁ ମିଳୁଛି ହେଲେ ଆମର ତ ଏଇ ଦେଖୁଛନ୍ତି, ତଥାପି କିଛି ମନ କାନ ଦେଉନାହାନ୍ତି। ଆଉ ସରକାରକୁ ହାତ ଯୋଡ଼ିକି କହିବି, ଆଉ ମୋତେ ଗୋଟେ ଘର ଫର ଦେନେ, ମୁଁ ଟିକେ ଛୁଆ ପିଲାଙ୍କୁ ଭଲରେ ରଖିବି। ଆଉ ଘର ଆସୁନାହିଁ, ଆଉ କ'ଣ କରିବା? ସାର୍ ତ ଏଇ ଆମ ସରପଞ୍ଚ ଆଉ ୱାର୍ଡ଼ ନମ୍ବର କିଛି ବୁଝୁନାହାନ୍ତି, ଆଉ କ'ଣ କରିବା? ବଡ଼ କଷ୍ଟ ରହୁଛି, ମୋତେ ବି ଘର ଗୋଟେ ଦିଅନ୍ତୁ। ଏ ଯେଉଁ ଘର ଫଟା ଘର ଭିତରେ ରହିଛି, ଫଟା ସାପ ସୁପା ସବୁ ବସା କଲେଣି ସାର୍। ମୋତେ ବଡ଼ ଛୁଆ ପିଲା ବହୁତ ରାତିର 2ଟା ଘଣ୍ଟା ସାପ ମାରିଛି, ମଶାରୀ ଭିତରେ ଗଳି ଯାଉଛନ୍ତି, ବୁଝିଲ? ମୋ ସାନ ପୁଅ ଦେଖିକି କହିଲା, ବାପା ସାପ ସାପ। ମାଳ ମାଳ ଯୋଜନା, କିନ୍ତୁ ଗାଁ ଗାଁରେ ଏଭଳି ଚିତ୍ର। କିଏ ଘର ପାଇବାରୁ ବଞ୍ଚିତ, ତ ଆଉ କିଏ ଭତ୍ତା ପାଇବାରୁ। ତେବେ ଏହି ମାଳ ମାଳ ଯୋଜନା କାହା ପାଇଁ, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।